ସେଦିନ ମନ୍ଦିର କୃଷ୍ଣ ପ୍ରସାଦ ସେ ହୃଦୟ ବିଦାୟର ଦୃଶ୍ୟ ଯିଏ ନ ଯାଇଥିବ ନ ଦେଖିଥିବ ସେ ଅନୁଭବ କରିପାରିବନି। ଭାବିଲି ବୋଧେ ଏଇଟା ମୋର ଗୋଟେ କାହାର ବନ୍ଧୁର ଛୁଆଟେ, ଯେତେବେଳେ ତାକୁ ହାତ ବଢ଼େଇଲି ତା ମା କୋଳରୁ ପଳେଇ ଆସିକି ମୋ କାନ୍ଧରେ ମୁଣ୍ଡ ଦେଇକି ଶୋଇଗଲାଣି। ସେ ଦୁନିଆରେ କିଛି ଜାଣିନି, 5 ବର୍ଷ ଶିଶୁଟି କିଛି ଜାଣିନି, ତା ମୁହଁକୁ ଗେଲ କରୁଛି, ସେ ମୋ ମୁହଁକୁ ଗେଲ କରୁଛି। ଭାବ ଦୁନିଆର ସେ କ'ଣ ଜାଣିଛି? ମୁଁ ତାକୁ ଯିଏ ରେପ୍ କରିଛି ଆଜି ବି ସେ ଝିଅର ମା କହିବା କଥା, ସିଏ ଆଜି ଯେଉଁ ସରକାର ଅଛନ୍ତି ତାଙ୍କର ଛାୟା ବାହୁ ଛାୟା ତଳେ ସେ ପିଲା ଥିବାରୁ କହୁଛି ତାକୁ କ'ଣ କଲି, ତୋ ଘରେ ଆଉ ଯେତେ ଝିଅ ବୋହୂ ରହୁଛନ୍ତି ସମସ୍ତଙ୍କୁ ଏଭଳି କରିବି। ଏତେ ଜୋଶ ଦେଇକିରି ସେ ପିଲା କହୁଛି, ସେ ଝିଅର ମା କହିବା କଥା ଯେ ତୁ ଏ 5 ବର୍ଷ ଝିଅକୁ କ'ଣ କଲି, ତୋ ଘରେ ଯେତେ ଝିଅ ବୋହୂ ଅଛନ୍ତି ଆଣ ମୁଁ ସମସ୍ତଙ୍କୁ ଏଭଳି କରିବି। ସେମାନଙ୍କର କହିବା କଥା ସେ ମୋ ଏ ଝିଅକୁ ତ କଲା, ସେ ଆମ ସମସ୍ତଙ୍କୁ ଇଏ କରୁଛି। କ'ଣ ସରକାର କରୁଛନ୍ତି? ଆପଣମାନେ ଆମକୁ ଟିକେ ସାହାଯ୍ୟ କରନ୍ତୁ। କାନ୍ଦି କାନ୍ଦି ତା ମା କହୁଥାଏ, ମୋର 5 ବର୍ଷ ଝିଅକୁ ଯାହା କଲା କଲା, ଆମକୁ ମୁଁ ବାହା ହେଇଛି ମତେ ବି କହୁଛି। ତାହେଲେ ସରକାର କ'ଣ? ତାପରେ ଘଟିବାର ଏତେ ଦିନ ପରେ ନିଜେ ବିଧାୟିକା ସେ ଅଞ୍ଚଳର ଯାଇନାହାନ୍ତି। ଯେତେବେଳେ ଜାଣିଲେ କଂଗ୍ରେସର ଟିମ୍ ଯାଉଛି, ଆମେ ଯାଇକି ପହଞ୍ଚିକିରି ବାହାରିଲା ବେଳକୁ ଯାଇକି ବିଧାୟିକା ପହଞ୍ଚୁ। ଯେତେ କେସ୍ କହିଲେ ସୁନେଲ ମ୍ୟାଡମ ଯାଇଛି, ତା ଭିତରେ ଇଏ ଗୋଟେ ବଡ। ଏ ସରକାର ଏତେ ନିର୍ଲଜ ସରକାର, ତାକୁ ଯେତେ ବି କହିଲେ ଖଜୁରୀ ଗଛର କିଗୁଣ ଗାଇବି ମୂଳରୁ ପାଚି ପାଚୁ। ଗୋଟିଏ ଫରେଷ୍ଟ ଅଫିସର ସ୍ତ୍ରୀ 2ଟି ସନ୍ତାନ ଜନ୍ମ କରିସାରିଥିଲେ, ତାଙ୍କର ନିଜର ସ୍ୱାମୀ ସ୍ତ୍ରୀଙ୍କର କେସ୍କୁ ନେଇକିରି ସେ ଆସିଥିଲେ ହାଇକୋର୍ଟ। ହାଇକୋର୍ଟ ତାଙ୍କୁ ଦେଇଥିଲା ଗୋଟେ ମହିଳା ସଂଗଠନକୁ ନେଇକି ରଖିବା ପାଇଁ କି ଜାଗ୍ରତରେ ସଜାଇରେ ରଖିବା ପାଇଁ କି କୌଣସି ଅସୁବିଧା ତାଙ୍କର ହେବନି। କିନ୍ତୁ ସିଏ କ'ଣ କରିଥିଲେ, ଇନ୍ଦ୍ରଜିତ ରାୟ ପଟ୍ଟନାୟକ ଆଡଭୋକେଟ ଜେନେରାଲଙ୍କୁ ଘର ନେଇକି ଦେଖା କରିଥିଲେ। ଏ ସାରା ଓଡ଼ିଶାରେ ଯେତେ ମହିଳା ମାନଙ୍କର ଆଟ୍ରୋସିଟି କେସ୍ ହେଉଛି ସମସ୍ତେ କ'ଣ ଯାଇକି ଆଡଭୋକେଟ ଜେନେରାଲଙ୍କୁ ଦେଖା କରୁଛନ୍ତି କି? ସେଦିନ ବସୁନ୍ଧରାର ସେ ମହିଳା ତାକୁ କାହିଁକି ନେଇକି ଯାଇଥିଲା ଆଡଭୋକେଟ ଜେନେରାଲ ପାଖକୁ, ତାକୁ କେହି ପ୍ରଶ୍ନ କଲେନି। କିନ୍ତୁ ଭାଗୁଆଳି ହେଇକି ବିଜେଡି ବିଜେପି ଏକାନ୍ଧରେ ସେକାନ୍ଧରେ ଶୁଆଇକି ନେଇକି ଆସିଥିଲେ ଅଞ୍ଜନା ମିଶ୍ରକୁ। ଗୋଟିଏ ଅଞ୍ଜନା ମିଶ୍ର ଆଜି ବି ବଞ୍ଚିଛନ୍ତି, ସେ ଗୋଟେ 2ଟି ଛୁଆର ମା। ସେ ପୁଣି ଯାଇଥିଲେ ଗୋଟେ ଟିଭିର ଡାଇରେକ୍ଟରଙ୍କ ସାଙ୍ଗରେ, ଯୋଉ ରାସ୍ତାରେ ଦିନ ଦିପରେ ଲୋକ ଯାଆନ୍ତିନି, ସେ ତାଙ୍କ ନିଜ ଇଏରେ ଯାଇଥିଲେ, ଯାହା କୋର୍ଟ ଡିସିଜନ ଆଦେଲେ ଶୁଣିଲେ। କିନ୍ତୁ ତାକୁ ଯୋଉ ଭଳି ଭାବରେ ବିଜେପି ସରକାର କହିଥିଲା, ଆଜି ଯୋଉମାନେ ବିଜେପିର କହୁଛନ୍ତି ଯୋଉଭଳି ଆଶ୍ଚର୍ଯ୍ୟ କରିଥିଲେ, କଂଗ୍ରେସ କହିଥିଲା ଜାନକୀ ପଟ୍ଟନାୟକ ରିଜାଇନ୍ କରିଥିଲେ ସେ ଗୋଟିଏ ଇସ୍ୟୁରେ। ତମର ଶହ ତମର ଅଞ୍ଜନା ହେଲାଣି, ତମେ ରିଜାଇନ୍ କରିପାରୁନ? ତମକୁ ଲଜ୍ଜା ଲାଗୁନି? ତମେ ଏତେ ନିର୍ଲଜ। ସେଦିନ ଅଞ୍ଜନା ମିଶ୍ରକୁ କୌଣସି କଂଗ୍ରେସ ଦଳର ନେତା ନେଇନଥିଲେ, ଡାକି ନଥିଲେ, କାହାରି ପ୍ରବଚନରେ ସେ ଆସିନଥିଲେ, କେହି ରେପ୍ କରିନଥିଲେ, କେହି ମର୍ଡର କରିନଥିଲେ। କିନ୍ତୁ ତମେ ଅଞ୍ଜନା ମିଶ୍ର ଇସ୍ୟୁକୁ ନେଇକିରି ଭାଗୁଆଳି ହେଇକି ଆସିଥିଲ। କିନ୍ତୁ ସହସ୍ର ଅଞ୍ଜନା ତମର। ଆଠୁ ନିର୍ଲଜ ସରକାରକୁ କ'ଣ କୁହାଯିବ? ଏତିକିରୁ ସାମ୍ବାଦିକ ବନ୍ଧୁମାନେ ଜାଣୁଥିବେ ଏ ସରକାର କ'ଣ, ଏ ସରକାରକୁ କ'ଣ କୁହାଯିବ, ଯେତେ କହିଲେ ବି କମ୍ ପଡ଼ିବ। ଧନ୍ୟବାଦ। କଂଗ୍ରେସ ଠିକଣା ନାମରେ ବିରୋଧ କରିପାରୁନି କି, ଯେଉଁଥିପାଇଁ ସେମାନେ ସରକାର ଯାଇପାରୁନାହାନ୍ତି। ସେମାନେ କଂଗ୍ରେସ ଠିକଣା ଜାଗାରେ କରିପାରୁନାହିଁ ତା ନୁହେଁ, ସମସ୍ତଙ୍କର ମଣିଷ ମାତ୍ରକେ ଭୁଲ ଅଛି। ଯିଏ ଟିକିଏ ଗୋଡ଼ ଉଠେଇଲା, ଆମେ ବିଗତ ଦିନରେ କହିଥିଲୁ ସମସ୍ତଙ୍କୁ ଗୋଟିଏ ଦେଖାଉଛନ୍ତି ଇଡି। ମଣିଷ ମାତ୍ରକେ ଭୁଲ ଅଛି, କାହାର ଯୋଉଠି କିଛି ଅଛି। ସଂଗଠନ ଯେତେବେଳେ ସବଳ ହେଇକିରି, ଯେତେବେଳେ ଯୋଡ଼ି ହେଇକିରି ଯେତେବେଳେ ସଂଗଠନ ଉଠୁଛି, ତାହେଲେ ତାକୁ ମାରିବା, ତାକୁ ଇଡି ଦେଖେଇବା, ତାକୁ ନେଇକି ଜେଲରେ ପୁରେଇବା, ତାକୁ ଇଡି କରିକିରି ତାକୁ ନେଇକି କୋର୍ଟରେ ଛିଡ଼ା କରିବା। ସିଏ ଡରିକିରି ଆମ ସାଙ୍ଗରେ ରହିବ, ସେ ଦଳରୁ ରିଜାଇନ୍ ଦେବ, ଆମକୁ ଭୋଟ ଦେବ। ଏଭଳି କରିକିରି ଏ
दल को से निश्चित करने चेष्टा कर भूली जाइए एटा कांग्रेस दल जी जन्म नहीं देशर आरंभ में ए दल में जो मैंने अच्छा जिते भाई भौणी अच्छा जिते बापा माँ अच्छा समस्त रक्त ये दल में रही ए दल में जन्म होती ए दल में मरवे एवं ए दल को पुणी शासन को आने शत चेष्टा करेंगे आने आसंता दिन में देखेबे बीजेपी कौन मंत्री जहाँ भी करुच्ची सारा भारत वर्ष जहाँ कहते सोनाली वेस्ट बेंगल जहाँ कले आसाम में जहाँ कले कर्णाटक में जहाँ कले केरल में जहाँ कले ये तो विरोध भाया से भारत समाज मुख ना समय दरकार किंतु जीवे आ निश्चय जीवे आ जो दिन जीवे पुणी से मुंडे बसवे धन्यवाद कौन संशयदार को कहूँ से दुई शब्द रखिए आप जो प्रश्न कले तार उत्तर देउछि जे क्षमतार जीवे सी जे क्षमतार रहे मत लगुना जे भारतीय जनता पार्टी क्षमतार अच्छी भारतीय जनता पार्टी को लोक तो भोट देना से क्षमता रहिले केमती मशीन भोट देछि तो मशीन डिसाइड करले से केबे जीवे केबे मिछ कहू सरकार रे रहे तो नारा दांगा नमस्कार छपाली और कहबार होछि नारी शक्ति हां नारी शक्ति बंधन जो करबा चाहूँगी बीजेपी बंधन कर पूजा करना किंतु नारी को कौन दरकार है बंधन दरकार बा सिक्योरिटी दरकार तार मोर प्रश्न कारण बंधन करदे नारी केबे आग को आसपर सिक्योरिटी दरकार बंधन करके नारी को आपण कौन गोटे देवी बनई देवे कि देवी बनवा पूर्व गोटे माने जो सिक्योरिटी जो सुरक्षा दरकार से प्रथम जगातु आपण डबल इंजिन सरकार अच्छा किंतु नारी जो आम भारतर गोटे हूँ जत्र नार्यस्तु पूज्यते तत्र रमणते देवता किंतु आपण मैंने कौन कर जो पुरुष जी नारी प्रति दुष्कर्म कर सुरक्षा दौरान किंतु सुरक्षा नहीं आमको सुरक्षा देना आपण मैंने बंधन करने चेष्टा कर नारी को कल्प्रिट को आप दौरान सुरक्षा जो विक्टिम आप सुरक्षा दौना जहाँ दरकार कि आप सुरक्षा देकी नारी को सुरक्षित करके रखते सेटा ही सब इम्पोर्टेंट जिन क्वेश्चन किसी अच्छी सारे धन्यवाद।